ଭଦ୍ରକ ଚାନ୍ଦବାଲି ଅଜାତ ନାତୁଣୀ ସହିତ ଏମିତି କେସ୍ ଅଛି ତା ଶୁଣିଲେ ତମେ ନେଇ ପ୍ରତ୍ୟେକଟି ଲୋକମାନେ କହିବେ କଣ ପାଇଁ ଲୋକମାନେ ପୃଥିବୀପୃଷ୍ଠ ଜନ୍ମ ନାହାନ୍ତି। ବାକି କେସ୍ ଟା ହଉଛି ଭଦ୍ରକ ଚାନ୍ଦବାଲି ତେନ୍ତୁଳ ଢିଅ ଠାକୁର କାମୁଡ। ବାକି କଥାର କୁହାଯାଏ ଅଧିକା ଲଙ୍କା ପାଚିଲେ ରାଗ। ବାକି ସେଇଭଳିଆ କେସ୍। ନାତୁଣୀର ବୟସ ମାତ୍ର 15 ବର୍ଷ, ଯୋଉ ବର୍ଷରେ ସେ ପଢିଆ କଥା। ଆଉ ବାକି ଅଜାଟା ଟୁକା ବୟସର କରି ହେଲାଣି, ଲାଷ୍ଟକୁ ବୁଢା ବୟସର ଝୋଲା ମେଲା। ବାକି ନିଜ 15 ବର୍ଷ ନାତୁଣୀ ସହିତ ଶାରୀରିକ ସମ୍ପର୍କ କେତେ ମାସ କେତେ ବର୍ଷ ତା ଠିକ ନାହିଁ। ବାକି କିଛି ଦିନ ପରେ ଝିଅର ପେଟ କାଟିଲା। ବାକି ଝିଅ ଯାଇକି ମେଡିକାଲ ଯାଇ ଚେକଅପ୍ କରାଇଲେ, ଘର ଲୋକ ଯାଇ ଚେକଅପ୍ କରାଇଲେ। ଚେକଅପ୍ କଲା ବେଳକୁ ଡକ୍ଟରଙ୍କ ରିପୋର୍ଟ ଆଇଲା ଯେ କି ଝିଅ 7 ମାସର ପ୍ରେଗନେଣ୍ଟ। ବାପା କାନ୍ଦୁଛି। ଯୋଉ ବୟସରେ ଝିଅ ଖେଳିବା କଥା, ବୁଲିବା କଥା, ପଢିବା କଥା, ସେଇ ବୟସରେ ଝିଅ ଛୁଆ ଧରି ବୁଲିଛି। ବାକି ନିଜ ମୁହଁକୁ ଲାଜ ନାହିଁ। ବାକି ନିଜ ଯୋଉ ନାତୁଣୀ କି ଖେଳିବା କଥା, ବୁଲିବା କଥା, ପଢିବା କଥା, ସେଇ ନାତୁଣୀ କି ଶାରୀରିକ ସମ୍ପର୍କ ରଖି ପ୍ରେଗନେଣ୍ଟ କରାଇছে। ବାକି ତମେ ନ୍ୟୁଜ ଟା ଶୁଣୁଛ ନା କଣ ତା ଜଣେଇବ। ପ୍ରତ୍ୟେକ ଦେଶବାସୀ, ଓଡିଶା ଆସି, ଭଦ୍ରକବାସୀ ସେୟାର କରିବ। ବାକି ନିଜ ନାତୁଣୀ ନିଜ ଅଜାଙ୍କ ତର ନାତୁଣୀ ସେଭ ନାହିଁ। କଣ ନିଆଯିବ ରହିଲି। ଜୟ ଜଗନ୍ନାଥ।